ନମସ୍କାର ଆଉ ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଏ। ଆମେମାନେ 70 ବର୍ଷ ଧରି ଏହି ସ୍ୱାଧୀନତା ଦିବସକୁ ଆମେମାନେ ପାଳନ କରି ଆସୁଅଛୁ। ଆଉ ଏହି ସ୍ୱାଧୀନତା ପଛରେ ଅନେକ ଦେଶଭକ୍ତମାନଙ୍କର, ସ୍ୱାଧୀନ ସଂଗ୍ରାମୀମାନଙ୍କର, ଅନେକ ବୀରମାନଙ୍କର ହାତ ଅଛି ଆଉ ସେମାନଙ୍କର ଅବଦାନ ଚିରସ୍ମରଣୀୟ ଅଟେ। ପ୍ରଭୁଙ୍କର ମହାନାମର ଗୌରବ। ଆଉ ବିଶେଷ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଏ ଦେଶକୁ ପ୍ରେମ କରନ୍ତି। ଯେତେବେଳେ ଆମ୍ଭେମାନେ ଏହି ସ୍ୱାଧୀନତାକୁ ଆମେ ପାଳନ କରୁଛୁ, କେତୋଟି ପ୍ରଶ୍ନ ଆମମାନଙ୍କ ମଧ୍ୟରେ ରହିବା ନିହାତି ଆବଶ୍ୟକ ଅଟେ। କେତୋଟି ବିଷୟରେ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ବନ୍ଧନ ଅବସ୍ଥାରେ ଆମେ ରହିଛୁ। ଆମେମାନେ ବାହ୍ୟ ଶକ୍ତି ଠାରୁ ଆମେ ସ୍ୱାଧୀନ ପାଇଛୁ, ସତ କଥା, କିନ୍ତୁ କେତେକ କ୍ଷେତ୍ରରେ ଚରିତ୍ରରେ ହେଉ ବା ଗୁଣରେ ହେଉ ବା କେତେକ ସ୍ତରରେ ହେଉ ବା କେତେକ କାର୍ଯ୍ୟରେ ହେଉ, ଆମେମାନେ ସେହି ବନ୍ଧନ ଅବସ୍ଥାରେ ଆମେମାନେ ରହିଅଛୁ। ହୁଏତ ଯଦି କହିବାକୁ ଗଲେ ଶୈତାନର ବନ୍ଧନ ଅବସ୍ଥାରେ ଆମେ ରହିଛୁ, ପାପର ବନ୍ଧନ ଅବସ୍ଥାରେ ଆମେ ରହିଛୁ, ଲୋଭ ମାୟାର ବନ୍ଧନ ଅବସ୍ଥାରେ ଆମେ ରହିଛୁ, ଜଗତର ସମସ୍ତ ବିଶ୍ୱ ପ୍ରତି ଆମେ ଆକୃଷ୍ଟ ହୋଇ ସେହି ବିଶ୍ୱ ଦ୍ୱାରା ଆମେ ବନ୍ଧନ ଅବସ୍ଥାରେ ରହିଛୁ। ପାପର ବନ୍ଧନ, ହିଂସାର ବନ୍ଧନ, ମନ୍ଦ କାର୍ଯ୍ୟର ବନ୍ଧନ, ଅନୈତିକ କାର୍ଯ୍ୟର ବନ୍ଧନ, ଏପରି ଭାବରେ କେତେକ ବିଷୟ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସେହି ବନ୍ଧନ ଅବସ୍ଥାରେ ରଖିଅଛୁ। ଆଉ ସେହି ବିଷୟରୁ ଆଜି ପର୍ଯ୍ୟନ୍ତ ଆମେମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆମେ ସ୍ୱାଧୀନ କରିପାରିନା। ପାପରେ ପଡ଼ି ପଡ଼ି, ମନ୍ଦ କାର୍ଯ୍ୟ କରି କରି, ଅନ୍ୟମାନଙ୍କ ବିରୁଦ୍ଧରେ କଥା କହି, ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରି, ହିଂସା କରି ଆମେମାନେ ସେଇ ସ୍ୱାଧୀନତାକୁ ଆମେ ପ୍ରାପ୍ତ ହୋଇପାରିନା। ସ୍ୱାଧୀନତା କେବଳ ବାହ୍ୟ ଶକ୍ତି ଠାରୁ ସ୍ୱାଧୀନତା ତାହା ନୁହେଁ। ସ୍ୱାଧୀନତା ନିଜ ମଧ୍ୟରେ ଥିବା ପାପରୁ ସ୍ୱାଧୀନତା, ଶୈତାନ କବଳରୁ ସ୍ୱାଧୀନତା, ମନ୍ଦ କାର୍ଯ୍ୟରୁ ସ୍ୱାଧୀନତା, ତାହା ପ୍ରକୃତ ସ୍ୱାଧୀନତା ଅଟେ। ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିବସ, ପ୍ରତ୍ୟେକ ଦିନ ଆମେ ସ୍ୱାଧୀନ, ତାକୁ ସ୍ୱୀକାର କରିବା ତାହା ହିଁ ସ୍ୱାଧୀନ। ସ୍ୱାଧୀନତା ଜୀବନ ଯାପନ କରିବା ତାହା ହିଁ ସ୍ୱାଧୀନ। ସ୍ୱାଧୀନ ଅର୍ଥ ତାହା ନାହିଁ କି ଆମେ ଯାହା ଇଚ୍ଛା ତାହା କରିବା, ତାହା ନାହିଁ। କିନ୍ତୁ ସ୍ୱାଧୀନ ହେଉଛି ଶୈତାନ କବଳରୁ ସ୍ୱାଧୀନ, ପାପରୁ ସ୍ୱାଧୀନ, ମନ୍ଦ କାର୍ଯ୍ୟରୁ ସ୍ୱାଧୀନ, ତାହା ହେଉଛି ପ୍ରକୃତ ସ୍ୱାଧୀନ। ଆଉ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯୋହନ ତାର 8 ଅଧ୍ୟାୟ 32 ପଦରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟକୁ ଜାଣିନାହୁଁ, ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟକୁ ବୁଝିପାରିନାହୁଁ, ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟକୁ ଆମେ ଗ୍ରହଣ କରିନାହୁଁ, ଯେଉଁ ପର୍ଯ୍ୟନ୍ତ ଆମେ ସତ୍ୟକୁ ସ୍ୱୀକାର କରିନାହୁଁ, ସତ୍ୟ କାର୍ଯ୍ୟ କରିନାହୁଁ, ସେଇ ପର୍ଯ୍ୟନ୍ତ ଆମେମାନେ ସେହି ପାପର ବନ୍ଧନରେ ହିଁ ଆମେ ରହିଥିବା। ଆମେମାନେ ସେଇ ପର୍ଯ୍ୟନ୍ତ ଆମେ ସ୍ୱାଧୀନତାକୁ ଆମେ ଅନୁଭବ କରିପାରିବା ନାହିଁ। ମୋର ପ୍ରିୟ ବାପା ଭାଇ ଭଉଣୀମାନେ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ସେହି ସତ୍ୟ ଯିଏକି ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ ହିଁ ଆମମାନଙ୍କୁ ମୁକ୍ତ କରିବେ, ସେ ହିଁ ଆମମାନଙ୍କୁ ସ୍ୱାଧୀନ କରିବେ, ସେ ହିଁ ଆମମାନଙ୍କୁ ଉଦ୍ଧାର କରିବେ। ପାପରୁ ମୁକ୍ତ, ଆଉ ସେଇ ମନ୍ଦ କାର୍ଯ୍ୟରୁ ମୁକ୍ତ, ଶୈତାନ କବଳରୁ ମୁକ୍ତ, ସମସ୍ତ ହିଂସା, କପଟ, ରାଗ, ଛଳନାରୁ ମୁକ୍ତ, ଅଶାନ୍ତିରୁ ମୁକ୍ତ, ଗଣ୍ଡଗୋଳରୁ ମୁକ୍ତ ପ୍ରଭୁ ଆମମାନଙ୍କୁ ସେ ମୁକ୍ତ କରନ୍ତି। ଆମେ ସେତେବେଳେ ଆମେ ସ୍ୱାଧୀନ ହେବା, ସେତେବେଳେ ଆମେ ଉଦ୍ଧାର ପାଇବା, ସେତେବେଳେ ଆମେ ମୁକ୍ତ ହେବା, ଯେତେବେଳେ ଆମେ ସେହି ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଆମେ ସ୍ମରଣ କରିବା, ଯେତେବେଳେ ସେହି ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଆମେ ଜାଣିବା, ବୁଝିବା, ତାଙ୍କୁ ଆମେ ଗ୍ରହଣ କରିବା, ସେ ଯେ ଏକମାତ୍ର ସତ୍ୟ ଜୀବନ୍ତ ପରମେଶ୍ୱର, ତାହା ଯେତେବେଳେ ଆମେ ସ୍ୱୀକାର କରିବା, ସେହି ସମୟରେ ଆମେମାନେ ସେଇ ସତ୍ୟକୁ ଜାଣିବା ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟ ବାପା ମା, ଭାଇ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣଙ୍କୁ ସେଇ ଜ୍ଞାନ ଦିଅନ୍ତୁ, ଯେପରି ଭାବରେ ଆମେମାନେ ସେଇ ସତ୍ୟକୁ ଜାଣିବା ଏବଂ ସେଇ ସତ୍ୟକୁ ଆମେ ସ୍ୱୀକାର କରିବା, ଗ୍ରହଣ କରିବା, ଆଉ ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରିବ, ସ୍ୱାଧୀନ ସଦାପ୍ରଭୁ ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ପଥ, ସତ୍ୟ ଓ ଜୀବନ। ତୁମେ କହିଲ, ତୁମେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରଭୁ, ପ୍ରାର୍ଥନା କରୁଛୁ, ମୋର ଏଇ ଦେଶକୁ ତୁମେ ଆଶୀର୍ବାଦ କର। ଏ ଦେଶରେ ପ୍ରତ୍ୟେକ ନାଗରିକ ଯେପରି ସତ୍ୟ ଜ୍ଞାତ ହେବେ ଏବଂ ସେହି ସତ୍ୟ ଯେପରି ସେମାନଙ୍କୁ ମୁକ୍ତ କରିବ, ସେଥି ନିମନ୍ତେ ତୁମେ ଦୟା କର, ସାହାଯ୍ୟ। ସମସ୍ତ ଅମଙ୍ଗଳରୁ, ସମସ୍ତ ମନ୍ଦ କାର୍ଯ୍ୟରୁ, ପାପରୁ, ଶୈତାନ କବଳରୁ, ନରକରୁ ଆମେ ଉଦ୍ଧାର ପାଇବୁ, ସେଥି ନିମନ୍ତେ ତୁମେ ଦୟା କର, ସାହାଯ୍ୟ। ପ୍ରକୃତ ସ୍ୱାଧୀନତାକୁ ଯେପରି ଆମେ ଅନୁଭବ କରିବୁ ନିଜର ବ୍ୟକ୍ତିଗତ ଜୀବନରେ, ସମାଜରେ, ଦେଶରେ, ସେଥି ନିମନ୍ତେ ପ୍ରଭୁ ତୁମେ ଦୟା କର। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ପରିବର୍ତ୍ତନ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ସମସ୍ତ ଗୌରବ, ପୂଜା, ପ୍ରଶଂସା, ନୈବେଦ୍ୟ, ମହିମା ତୁମର। ସମସ୍ତ ପ୍ରାର୍ଥନା ଶୁଣିଛି, ଧନ୍ୟବାଦ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ଅଧିକରୁ ଅଧିକ ସ୍ୱାଧୀନତାକୁ ଲାଭ କରି ସମସ୍ତ ଅମଙ୍ଗଳ କାର୍ଯ୍ୟରୁ, ଶୈତାନ କବଳରୁ, ପାପରୁ, ମନ୍ଦ କାର୍ଯ୍ୟରୁ ସ୍ୱାଧୀନ ହୋଇ ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରଭୁ